ପୁରାଣ ପୂର୍ବରୁ ଏକ ନମ୍ବରରୁ ଆଠ ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଛେ। ବର୍ତ୍ତମାନ ଅବଶିଷ୍ଟାଂଶ ଅର୍ଥାତ୍ ନଅ ନମ୍ବର ଠାରୁ ଆଲୋଚନା କରିବା। ନଅ ନମ୍ବର ପ୍ରଶ୍ନ, ଶ୍ରୀ ରାମଚନ୍ଦ୍ରଙ୍କର ସ୍ତ୍ରୀଙ୍କର ନାମ କ'ଣ? ଶ୍ରୀ ରାମଚନ୍ଦ୍ରଙ୍କର ସ୍ତ୍ରୀଙ୍କର ନାମ କ'ଣ? ଉତ୍ତର ହେଉଛି ସୀତା। ସୀତା ଜନକ ନନ୍ଦିନୀ ଓ ଭଗବାନ ରାମଙ୍କର ସହଧର୍ମିଣୀ। ବେଦରେ ସୀତା କୃଷକଙ୍କ ଦେବୀ ଭାବରେ ପୂଜିତ। ଦଶ ନମ୍ବର ପ୍ରଶ୍ନ, କର୍ଣ୍ଣଙ୍କ ମାତାଙ୍କର ନାମ କ'ଣ? କର୍ଣ୍ଣଙ୍କ ମାତାଙ୍କର ନାମ କ'ଣ? ଉତ୍ତର ହେଉଛି କୁନ୍ତୀ। କୁନ୍ତୀ ଯଦୁବଂଶୀୟ ବସୁଦେବ ସୁରସେନଙ୍କର କନ୍ୟା ଥିଲେ। ଏଗାର ନମ୍ବର ପ୍ରଶ୍ନ, କୈକେୟୀ କାହାର ରାଣୀ ଥିଲେ? କୈକେୟୀ କାହାର ରାଣୀ ଥିଲେ? ଉତ୍ତର ହେଉଛି ଦଶରଥ। ଦଶରଥ ତ୍ରେତୟା ଯୁଗର ଅଯୋଧ୍ୟାର ସୂର୍ଯ୍ୟବଂଶୀୟ ରାଜା ତଥା ପ୍ରଭୁ ରାମଚନ୍ଦ୍ରଙ୍କ ପିତା ଥିଲେ। ବାର ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ ପିଲାଦିନେ କ'ଣ ଖାଇବାକୁ ଭଲ ପାଉଥିଲେ? ଶ୍ରୀକୃଷ୍ଣ ପିଲାଦିନେ କ'ଣ ଖାଇବାକୁ ଭଲ ପାଉଥିଲେ? ଉତ୍ତର ହେଉଛି ଲହୁଣୀ। ଶ୍ରୀକୃଷ୍ଣ ପିଲାଦିନେ ଲହୁଣୀ ଖାଇବାକୁ ଭଲ ପାଉଥିଲେ। ତେର ନମ୍ବର ପ୍ରଶ୍ନ, ଲକ୍ଷ୍ମଣଙ୍କର ମାତାଙ୍କର ନାମ କ'ଣ? ଲକ୍ଷ୍ମଣଙ୍କର ମାତାଙ୍କର ନାମ କ'ଣ? ଉତ୍ତର ହେଉଛି ସୁମିତ୍ରା। ଲକ୍ଷ୍ମଣଙ୍କ ମାତାଙ୍କ ନାମ ସୁମିତ୍ରା। ରାଜା ଦଶରଥଙ୍କର ତିନୋଟି ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। ସୁମିତ୍ରା ହେଉଛନ୍ତି ତାଙ୍କର ତିନି ପତ୍ନୀଙ୍କ ମଧ୍ୟରେ କନିଷ୍ଠା। ସେ ଥିଲେ ଦୁଇଟି ଜାଁଳା ପୁଅ ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କର ମାତା। ସୁମିତ୍ରା ଅନେକ ସମୟରେ ଦଶରଥଙ୍କୁ ତାଙ୍କ ସମସ୍ୟାରେ ସାହାଯ୍ୟ କରୁଥିଲେ। ଚଉଦ ନମ୍ବର ପ୍ରଶ୍ନ, ବାମନ ଅବତାରରେ ପ୍ରଭୁ କାହାକୁ ପାତାଳକୁ ଚାପିଥିଲେ? ବାମନ ଅବତାରରେ ପ୍ରଭୁ କାହାକୁ ପାତାଳକୁ ଚାପିଥିଲେ? ଉତ୍ତର ହେଉଛି ବଳି। ବାମନ ଅବତାରରେ ପ୍ରଭୁ ବଳିକୁ ପାତାଳକୁ ଚାପିଥିଲେ। ଭଗବାନ ହରି ବଳି ରାଜାଙ୍କ ଅତ୍ୟାଚାରରୁ ମୁକ୍ତ କରିବା ପାଇଁ ବାମନ ଅବତାର ଧାରଣ କରିଥିଲେ। ଭଗବାନ ତାଙ୍କର ପ୍ରଥମ ପାଦଟି ପୃଥିବୀରେ, ଦ୍ୱିତୀୟ ପାଦଟି ସ୍ୱର୍ଗଲୋକକୁ ଦର୍ଶାଇଥିଲେ। ଏହି ସମୟରେ ରାଜା ବଳି ଭଗବାନଙ୍କ ତୃତୀୟ ପାଦ ପାଇଁ ନିଜର ମସ୍ତକକୁ ସମର୍ପଣ କରିଥିଲେ। ଏହା ଦେଖି ଭଗବାନ ବାମନ ପ୍ରସନ୍ନ ହୋଇଯାଇଥିଲେ। ଏପରି କରିବା ଦ୍ୱାରା ତାଙ୍କୁ ଶେଷରେ ପାତାଳର ଅଧିପତି କରାଯାଇଥିଲା ଏବଂ ଦେବତାମାନଙ୍କୁ ତାଙ୍କ ଭୟରୁ ମୁକ୍ତି ଦିଆଯାଇଥିଲା। ପନ୍ଦର ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କର ଚକ୍ରର ନାମ କ'ଣ? ଶ୍ରୀକୃଷ୍ଣଙ୍କର ଚକ୍ରର ନାମ କ'ଣ? ଉତ୍ତର ହେଉଛି ସୁଦର୍ଶନ। ଶ୍ରୀକୃଷ୍ଣଙ୍କର ଚକ୍ରର ନାମ ସୁଦର୍ଶନ। ବିଷ୍ଣୁ ଦକ୍ଷିଣ ହସ୍ତରେ ଏହାକୁ ଧାରଣ କରିଥାନ୍ତି। ଦୈତ୍ୟମାନଙ୍କର ବିନାଶାର୍ଥରେ ମହାଦେବ ବିଷ୍ଣୁଙ୍କର ଏହି ଚକ୍ର ଅର୍ପଣ କରିଥିଲେ। ଆଜିର ଏହି କାଳାଂଶଟିକୁ ଏଇଠି ସମାପ୍ତ କରିବା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।